ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା, କେଉଁ ପ୍ରକାର ଶିଳା ସ୍ତର ସ୍ତର ହୋଇ ଗଠିତ ହୋଇଥାଏ? ଅପସନ୍ ଏ ଅବକ୍ଷିପ୍ତ ଶିଳା, ଅପସନ୍ ବି ବିକ୍ଷିପ୍ତ ଶିଳା, ଅପସନ୍ ସି ଉତ୍ତମ ଶିଳା, ଅପସନ୍ ଡି କଠିନ ଶିଳା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅବକ୍ଷିପ୍ତ ଶିଳା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀର ଉପର ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ଇନ୍ଦ୍ରମଣ୍ଡଳ, ଅପସନ୍ ବି ବାୟୁମଣ୍ଡଳ, ଅପସନ୍ ସି ଉଷ୍ମମଣ୍ଡଳ, ଅପସନ୍ ଡି ବିଷମମଣ୍ଡଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଷ୍ମମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟ୍ରପୋସ୍ଫିୟରର ହାରାହାରି ଉଚ୍ଚତା କେତେ? ଅପସନ୍ ଏ 13 କିଲୋମିଟର, ଅପସନ୍ ବି 14 kilometre, option C 15 kilometre, option D 12 kilometre. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 12 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋମାଂସ ରପ୍ତାନି କରିବାରେ ପୃଥିବୀର କେଉଁ ଦେଶ ପ୍ରଥମ? ଅପସନ୍ ଏ ଚୀନ, option B France, option C Argentina, option D Germany. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆର୍ଜେଣ୍ଟିନା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚିକ୍କଣ ପତ୍ର ଓ ମୋଟା ବକଳ ଥିବା ଗଛ କେଉଁ ଅଞ୍ଚଳରେ ଦେଖାଯାଏ? ଅପସନ୍ ଏ ନିରକ୍ଷୀୟ ଅଞ୍ଚଳ, ଅପସନ୍ ବି ଭୂମଧ୍ୟସାଗରୀୟ ଅଞ୍ଚଳ, ଅପସନ୍ ସି ଉପତ୍ୟକା ଅଞ୍ଚଳ, ଅପସନ୍ ଡି ମୌସୁମୀ ଅଞ୍ଚଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୂମଧ୍ୟସାଗରୀୟ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଟର ଗାଡ଼ିର ଇଞ୍ଜିନ୍ କିଏ ଆବିଷ୍କାର କରିଥିଲେ? ଅପସନ୍ ଏ ନିକ୍ଲୋସ୍ କରାନେଟ୍, option B Einstein, option C Marconi, option D Galileo. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନିକ୍ଲୋସ୍ କରାନେଟ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭୂଗର୍ଭରେ କୌଣସି ପ୍ରକାର ଆନ୍ଦୋଳନ ହେଲେ ଭୂପୃଷ୍ଠ ଥରି ଉଠିବାକୁ କ'ଣ କହନ୍ତି? ଅପସନ୍ ଏ ମାଟି ସ୍ଖଳନ, ଅପସନ୍ ବି ଭୂକମ୍ପ, ଅପସନ୍ ସି ସଞ୍ଚାଳନ, ଅପସନ୍ ଡି ଭୂମଣ୍ଡଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୂକମ୍ପ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦାର୍ଶନିକ ଓ କମ୍ୟୁନିଷ୍ଟ ଚିନ୍ତାଧାରାର ପ୍ରବର୍ତ୍ତକ କିଏ? Option A Aryabhata, option B Tolstoy, option C Freud, option D Marx. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାର୍କସ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାହାର ସହାୟତାରେ ରାଉରକେଲାଠାରେ ଲୌହ ଇସ୍ପାତ କାରଖାନା ସ୍ଥାପିତ ହୋଇଛି? Option A France, option B Germany, option C ପଶ୍ଚିମ ଜାପାନ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଶ୍ଚିମ ଜାପାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜଳରେ କ'ଣ ମିଶାଇଲେ ତାହା ଚୂନପଥରକୁ ମିଳାଇ ପକାଏ? ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଉଦଜାନ, ଅପସନ୍ ଡି ହାଇଡ୍ରୋଜେନ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୋରାପୁଟ ଜିଲ୍ଲାର କେଉଁ ସ୍ଥାନରେ ଚୂନପଥର ଗୁମ୍ଫା ଦେଖାଯାଏ? Option A Gupteswar, option B Sunabeda, option C Jaipur, option D Kolab. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁପ୍ତେଶ୍ୱର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ସହର ମହାନଦୀର ତ୍ରିକୋଣଭୂମିର ମୂଳରେ ଅବସ୍ଥିତ? Option A Sambalpur, Option B Rourkela, option C Koraput, option D Cuttack. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଟକ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣମାନଙ୍କୁ ହୃଦୟ ସହକାରେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିରେ ଗୋଟେ ଛୋଟା ସା ପ୍ୟାର ଭରା ଲାଇକ୍ ଦେଇଦେବେ, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଏବଂ ଏହିପରି କଣ୍ଟେଣ୍ଟର ଭିଡ଼ିଓ ରେଗୁଲାର ଦେଖିବା ପାଇଁ ଏବଂ ଚ୍ୟାନେଲଟିକୁ ସହଯୋଗ କରିବା ପାଇଁ ଏହି ଶ୍ରଦ୍ଧା ଖୁସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।